वर्तमान जी आसुचंती मंच रे परिवेषण करिया पई गीत से होचंती जितेंद्र महाको। राधा झुलु थिला कुंजरे फगुण मासिया मासिया संजरे राधा झुलु थिला कुंजरे फगुण मासिया मासिया संजरे कन्हैं को देखी राधा सरी गला लाजरे फगुण मासिया मासिया हो संजरे फगुण मासिया मासिया हो संजरे प्रेमर बंधन हसी हसी आसी कानु छुई देला खंजरे फगुण मासिया मासिया हो संजरे फगुण मासिया मासिया हो संजरे रहस रचिला कानु सज फूल से जरे फगुण मासिया मासिया संजरे फगुण मासिया मासिया संजरे राधा झुलु थिला कुंजरे फगुण मासिया मासिया संजरे फगुण मासिया मासिया हो संजरे फगुण मासिया मासिया हो संजरे फगुण मासिया मासिया हो संजरे।
ଜିତେନ୍ଦ୍ର ଆଜ୍ଞା, ସେଠି ବସିକି କେମିତି ଲାଗୁଥିଲା? କୁ ବସିକି ମାନେ ଭାଇମାନଙ୍କୁ ଏଠି ବସିଥିଲି, ଏଠି ମନଟା ଭଲ ଥିଲା, ଏଠି ଏକା ଏକା ବସିଥିଲ, ଟିକେ ନର୍ଭସନେସ୍ ଲାଗୁଥିଲା ଆଉ। ଆଜ୍ଞା, ସେଠିକି ଯିବା ପାଇଁ ଚାହୁଁଛ? ଇଚ୍ଛା ତ ଅଛି। ଇଚ୍ଛା ଅଛି, ତେବେ ସେ ଇଚ୍ଛାଟା ପୂରଣ ହବ କି ନାହିଁ ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ ଜଜେସ୍ ମାନଙ୍କୁ ନ ପଚାରିକି ବିଶେଷ ଅତିଥିଙ୍କୁ ପଚାରିବି, କାହିଁକି ନା ଯେହେତୁ ତମେ ଡେଞ୍ଜର ଜୋନ୍ରେ ଥିଲ। ବିଜୁ ସାର୍, କେମିତି ରହିଥିଲା ଜିତେନ୍ଦ୍ରଙ୍କର ପରଫର୍ମାନ୍ସ? ପରଫର୍ମାନ୍ସ ବହୁତ ଭଲ ଥିଲା, କାହିଁକି ସିଏ ଡେଞ୍ଜର ଜୋନ୍କୁ ଆସିଥିଲେ ମୁଁ ଜାଣିପାରୁ ନାହିଁ। ବଢ଼ିଆ ପିଚ୍ ଭଏସ୍ ଅଛି, ଗାଉଛନ୍ତି, ପ୍ରନାଉନ୍ସେସନ୍ ବି ଠିକ୍ ଅଛି। ଭାବୁଛି ଆଉ ଟିକେ ଚେଷ୍ଟା କଲେ ସେ ଭୁଲଟା ସଜାଡ଼ି ହେବ। ଆଗକୁ ଚେଷ୍ଟା କର ଏବଂ ସେଇ ଜାଗାକୁ ଯିବା ପାଇଁ ଚେଷ୍ଟା କର। ଥ୍ୟାଙ୍କ ୟୁ ସାର୍। ଇପ୍ସିତା ମ୍ୟାଡ଼ମ୍, ଭାରି ସୁନ୍ଦର ଭଏସ୍ଟି ତମର, ମାନେ ଆମ ମାଟିର ମହକ ଗୋଟେ ଆସୁଛି ତମ ଭଏସ୍ରୁ। ଥ୍ୟାଙ୍କ ୟୁ, ଭାରି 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 ବଢ଼ିଆ ଭଏସ୍ଟା ତମର, ତାକୁ ମେଣ୍ଟେନ୍ ରଖ। ଆଉ ଆଜି ଯେଉଁ ସିରିୟସ୍ନେସ୍ଟା ତମ ଭିତରେ ମୁଁ ଆଜି ଦେଖିବାକୁ ପାଇଲି, ମୁଁ ଜାଣିପାରିଲି ସେ ପ୍ରେସର ଥିଲା ବୋଲି, ସେ ସିରିୟସ୍ନେସ୍ଟାକୁ କଣ୍ଟିନ୍ୟୁ ରଖ। ଥ୍ୟାଙ୍କ ୟୁ, ଗଡ୍ ବ୍ଲେସ୍ ୟୁ। ଥ୍ୟାଙ୍କ ୟୁ। ବିଷ୍ଣୁ ସାର୍, ଜିତେନ୍ଦ୍ର ଭାଇ, ଆଜ୍ଞା, ବହୁତ ଖୋଜିଲି ତମ ଗୀତ ଭିତରେ କେଉଁଠି ଗୋଟେ ତମେ ଭୁଲ କରିବ ମୁଁ କହିବି, ପାଇଲିନି। ବହୁତ ବଢ଼ିଆ ଗାଇଲି। ଥ୍ୟାଙ୍କ ୟୁ ସାର୍, ମାନେ ଏତେ ସୁନ୍ଦର ଗାଇଲ, ପିଚ୍ ପାର୍ଟକୁ ଯେତେବେଳେ ଯାଉଥିଲ ବହୁତ ବଢ଼ିଆ ଲାଗୁଥିଲା। ବେଳେବେଳେ ଏତେ ସୁନ୍ଦର କାମ କରିକି ପାରି ଯାଉଥିଲ, ବହୁତ ବଢ଼ିଆ ଲାଗିଲା। ମାନେ ଏତେ ସୁରିଲା ଭଏସ୍ ସାଙ୍ଗରେ, ବିଶେଷ କରି କମ୍ପୋଜିସନ୍ଟା ବି ବହୁତ କ୍ରିଟିକାଲ ଥିଲା। ଏତେ ବଢ଼ିଆ ଗାଇଲ, ବହୁତ ସୁନ୍ଦର ଲାଗିଲା ମୋତେ। ଥ୍ୟାଙ୍କ ୟୁ ସାର୍। ମାନି ଅପା, ମୋତେ ଲାଗୁଥିଲା ଗୋବିନ୍ଦ ଚନ୍ଦ୍ର ଭାଇ ଗାଉଛନ୍ତି। ଥ୍ୟାଙ୍କ ୟୁ। ଏଇ ଗୀତଟାକୁ ଗାଇଛନ୍ତି କିନ୍ତୁ ନରେନ୍ଦ୍ର କୁମାର ଭାଇ। ଆଜ୍ଞା, କିନ୍ତୁ ଲାଗୁଥିଲା ୟାଙ୍କ ଭଏସ୍ରେ ଟିମ୍ବର ଯାହା ଲାଗୁଥିଲା ଗୋବିନ୍ଦ ଚନ୍ଦ୍ର ଭାଇ ଗାଉଛନ୍ତି, ପୁରା ଲାଗୁଥିଲା ସେମିତି ତାଙ୍କ ଭଏସ୍ରେ ଗୋଟେ ଯେଉଁ ମାନେ ତାଙ୍କ ଟିମ୍ବରଟା ଯେଉଁ ଭଳିଆ ଲାଗୁଥିଲା, ଜିତେନ୍ଦ୍ରଙ୍କର ତାଙ୍କ ଭଏସ୍ ଟିମ୍ବରଟା ବି ସେମିତି ଟିକେ ଡିଫରେଣ୍ଟ ଅଛି। ଆଉ ସେ ଟିମ୍ବରକୁ ଯଦି ମେଣ୍ଟେନ୍ କରିବେ ବହୁତ ଆଗକୁ ଯିବେ। ଯେମିତି ଇପ୍ସିତା କହିଲେ ଯେ ଭଏସ୍ରେ ଗୋଟେ ମାଟିର ମହକ ଆସୁଛି, ମାନେ କୋଲୋକାଲ ଗାଉଁଲି ଗାଉଁଲି ଭଏସ୍, ଯେଉଁ ଆମ ସଂସ୍କୃତି ପରମ୍ପରାର ଯେଉଁ କୋଲୋକାଲ ଭଏସ୍, ସେଇଟା ଆମେ ତାଙ୍କ ଭଏସ୍ରେ ବାରି ହୋଇଯାଉଛି। ସେ ଯଦି ମେଣ୍ଟେନ୍ କରିବେ ବହୁତ ଆଗକୁ ଯିବେ। ବର୍ତ୍ତମାନ ଓଡ଼ିଶାରେ ବିଶେଷ କରି ଆମ ଭକ୍ତିକଣ୍ଠ ମଞ୍ଚରେ ଏମିତି ଭଏସ୍ ଶୁଣିବା ପାଇଁ ନିଆରା। ଥ୍ୟାଙ୍କ ୟୁ ଜିତେନ୍ଦ୍ର, ଏଇଟାକୁ ଜାରି ରଖ, ଆଗକୁ ନିଶ୍ଚିତ ଭାବରେ ଜିତେନ୍ଦ୍ର ନା ପା ଏମିତି ଜିତି ଆଗକୁ ଯିବ। ଥ୍ୟାଙ୍କ ୟୁ। ଠିକ୍ ଅଛି, ବଢ଼ିଆ, ବହୁତ ବଢ଼ିଆ। ଧନ୍ୟବାଦ ମାନ୍ୟପା। କାହିଁକି ଲାଗୁଥିଲା ଜାଣିଛ? ମାନ୍ୟପାଙ୍କୁ ଲାଗିଲା ଗୋବିନ୍ଦ ସାର୍ ଗାଇଛନ୍ତି, ନରେନ୍ଦ୍ର ସାର୍ ତମେ ପରଫର୍ମ କଲ, ଜିତେନ୍ଦ୍ର ଭାଇ ସବୁଥିରେ ଲାଷ୍ଟକୁ ବୁଝିପାରୁଥିବେ ନା। ଯା ହଉ, ଧନ୍ୟବାଦ ପ୍ରଶାନ୍ତ ସାର୍। ଜିତେନ୍ଦ୍ର, ଗୋଟିଏ କଥା ସତ, ତମେ ଯେହେତୁ ଡେଞ୍ଜର ଜୋନ୍ରେ ଥିଲ, ମନରେ ପ୍ରେସର ବିଲ୍ଡ ହେଇଛି, ସିରିୟସ୍ନେସ୍ ବଢ଼ିଛି ଗାଇବା ପାଇଁ, ଯେଉଁ ସିରିୟସ୍ନେସ୍ ଯେଉଁଟା ମୁଁ କାଲି କହୁଥିଲି ଭିତରେ ପଶିବା ପାଇଁ, ତମେ ଗୀତରେ ଡେଞ୍ଜର ଜୋନ୍ରେ ଥିଲ ବୋଲି ବେଶୀ ପଶିଛ। ଆଉ ତା'ର ରିଫ୍ଲେକ୍ସନ୍ ଯେଉଁଠି ଗୀତରେ ହଜିବ ତା ରିଫ୍ଲେକ୍ସନ୍ଟା ଷ୍ଟେଜ୍ରେ ମିଳିବ, ବୁଝିପାରିଲନି? ତମେ ଗୀତରେ ହଜିଗଲ ବୋଲି ଆମେ ଏଠି ସମସ୍ତେ ମଜିଗଲୁ ଗୀତରେ। ଆଉ ଟୋନାଲ୍ କ୍ୱାଲିଟି ଯାହା କହୁଥିଲେ ଆଜିର ଯେଉଁ ଯେଉଁ ପ୍ୟାଟର୍ଣ୍ଣର ଗୀତଟା ଏଇଟା କମ୍ପୋଜିସନ୍ ଅଛି, ତମ ଟେକ୍ସଚର୍ଟା ତ ପୁରା ଭିଡ଼ି ଭିଡ଼ି ନେଇଯାଉଥିଲା ବଢ଼ିଆ କରି, ତେଣୁ ହଁ ଗୀତଟା ଭାରି ଲାଗୁଥିଲା, ପୁରା ଗୋଟେ ରେକର୍ଡ଼ରେ ଶୁଣିଲା ଭଳିଆ ଲାଗୁଛି। ବହୁତ ବଢ଼ିଆ ମିଟ୍ ବି ଭଲ ଅଛି, ପିଚ୍ ଭଲ ଅଛି, ବେସ୍ ଭଲ ଅଛି, ତେଣୁ ତାକୁ ଖାଲି ଆଉ ଟିକିଏ ସଜାଇବାର ଦାୟିତ୍ୱ ରହିଛି। ଯେମିତି ଏଠି ଥିଲାବେଳେ ସିରିୟସ୍ନେସ୍ ହେଲା, ସେମିତି ସିରିୟସ୍ ଯଦି ଗୀତ ପାଇଁ ନେବ ତୁମେ ଭାବ ଆଉ ଟିକିଏ ବଢ଼ିଯିବ ଗୀତରେ, ତାହେଲେ ୟୁ ୱିଲ୍ ବି ପରଫେକ୍ଟ ସିଙ୍ଗର୍। ଓଭରଅଲ୍ ସିଙ୍ଗିଂ କ୍ୱାଲିଟି ଇଜ୍ ଭେରି ଫାଇନ୍, ମାଇଣ୍ଡ। ଧନ୍ୟବାଦ ଜିତେନ୍ଦ୍ର, ମୋତେ ଲାଗୁଛି ସମ୍ଭାବନା ଅଛି, କିନ୍ତୁ ତା ପୂର୍ବରୁ ମାର୍କ ଜାଣିବା ପୂର୍ବରୁ କହିବି, ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ରହିବ ତୁମ ପାଇଁ ହିଡ଼େନ୍। ଏବେ ଯିବା ଆମର ଜଜେସ୍ମାନଙ୍କ ପାଖରୁ ମାର୍କ କଲେକ୍ଟ କରିବା। ପ୍ରଶାନ୍ତ ସାର୍, ମୁଁ ତ ଜାଣିଛ ଯେଉଁଠି ଭାବ ଛୁଇଁଗଲା, ଗୀତ ଛୁଇଁଗଲା ସେଠି ଅଧିକା। ନାଇନ୍। ଥ୍ୟାଙ୍କ ୟୁ ସାର୍। ଥ୍ୟାଙ୍କ ୟୁ ସାର୍। ମାନସୀ ଅପା। ନାଇନ୍। ଥ୍ୟାଙ୍କ ୟୁ। ବିଷ୍ଣୁ ଭାଇ, ମୁଁ ବି ଆଜି ପ୍ରଶାନ୍ତ ସାର୍ ଭଳିଆ କହିବି। ଥ୍ୟାଙ୍କ ୟୁ।
ନାଇଁ ଟୋଟାଲ ମାର୍କ ରହିଛି 27। ଏବେ ଆସନ ସେଠି ନୁହେଁ, ସିଟ୍ ବସ୍ ତ ଆମେ ପଛରେ ଜାଣିବା ଟୋଟାଲ ମାର୍କରେ ତମେ ସେଫ୍ ଜୋନ୍ରେ ଅଛ କି ଡେଞ୍ଜର ଜୋନ୍ରେ ଅଛ। सिद्धार्थ टीवी एवं समस्त डीटीएच रे उपलब्ध भरपूर मनोरंजन पाई डिश टीवी चैनल नंबर 1311 एयरटेल डीटीएच चैनल नंबर 600 सन डायरेक्ट चैनल नंबर 657 टाटा प्ले चैनल नंबर 1757 वीडियोकॉन डीटीएच चैनल नंबर 1311 को आज ही विजिट करंतु। ओडिसा रा